ବିଜେଡ଼ିରେ ଘଡ଼ିକେ ଘୋଡ଼ା ଛୁଟୁଛି, କେତେବେଳେ କ'ଣ ବଦଳୁଛି ତାହାର ହିସାବ ରହୁନି। କେତେବେଳେ ବିଜୁ ହଟି ତାଙ୍କ ସ୍ଥାନକୁ ନବୀନ ଆସୁଛନ୍ତି ତ ଆଉ କେତେବେଳେ ନବୀନଙ୍କ ସ୍ଥାନରେ ଛିଡ଼ା ହେଉଛନ୍ତି ପାଣ୍ଡିଆନ। ଅନେକ କଥା ବଦଳୁଛି ବିଜେଡ଼ିରେ। ନବୀନଙ୍କ ଯୁଗ ସରି ସରି ଆସୁଥିବା ବେଳେ ଆରମ୍ଭ ହେଉଛି ପାଣ୍ଡିଆନଙ୍କ ଯୁଗ। ନବୀନଙ୍କ ଯୁଗରେ ବିଜୁ ଅନୁଗତମାନଙ୍କୁ ତଣ୍ଟିଆ ଦିଆଯାଇଥିଲା, ଏବେ ପାଣ୍ଡିଆନଙ୍କ ବିଜେଡ଼ି ଯୁଗରେ ଏକଦା ବିଜୁଙ୍କ ଅତି ନିବିଡ଼ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବୀରେନ ମିତ୍ର ଦାୟଦଙ୍କ ପ୍ରବେଶ ହେଲାଣି। ବୀରେନଙ୍କ ନାତି ସୁମିତ ମିତ୍ର ରାଜ୍ୟ ବିଜେଡ଼ିର ସମ୍ପାଦକ ଭାବେ ନିଯୁକ୍ତି ପାଇଛନ୍ତି। ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ବିଜେଡି ରାଜନୀତି ପାଣିପାଗରେ ଦ୍ରୁତ ପରିବର୍ତ୍ତନ ହେଉଛି। ବିଜୁଙ୍କ ନାମରେ ଗଠିତ ବିଜେଡିର ନବୀନଙ୍କ ଯୁଗରେ ବିଜୁ ଅନୁଗତମାନଙ୍କୁ ତଡ଼ି ଦିଆଗଲା। ଖୋଜି ଖୋଜି ବିଜୁ ଅନୁଗତମାନଙ୍କୁ ତଣ୍ଟିଆ ମାରିଲେ ନବୀନ। ଏପରିକି ତାଙ୍କୁ ଆଣି ଦଳ କରିଥିବା ବିଜୟ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକ, ଦିଲ୍ଲୀପ ରାୟଙ୍କ ବ୍ୟତୀତ ପ୍ରଫୁଲ୍ଲ ଘଡ଼ିଙ୍କ ଭଳି ନେତା ଦୂରେଇ ଗଲେ। ନବୀନ ନିଜ ଅନୁଗତ ତିଆରି କରି ଦଳ ଚଳାଇଲେ। 24 ବର୍ଷ ଧରି ଚାଲିଲା ନବୀନଙ୍କ ଯୁଗ, ଏବେ ନବୀନଙ୍କ ଯୁଗ ସରି ସରି ଆସୁଛି। ନବୀନ ରାଜ୍ୟ ରାଜନୀତି ଆକାଶରୁ ପୁରା ଲିଭିଯିବା ପୂର୍ବରୁ ଆବିର୍ଭାବ ହୋଇଛନ୍ତି ପାଣ୍ଡିଆନ। ଆଇଏଏସ୍ ଚାକିରି ଛାଡ଼ି ପାଣ୍ଡିଆନ ବିଜେଡ଼ି ନେତା ହୋଇଗଲେ, ଦଳରେ ଯୋଗ ଦେଉ ଦେଉ ସେ ହୋଇଗଲେଣି ପୋଷ୍ଟର ବୟ। ଏବେଠାରୁ ବିଜେଡ଼ିରେ ପାଣ୍ଡିଆନ ଯୁଗ ଚାଲିଲା ବୋଲି କହୁଛନ୍ତି ଦଳର ସମର୍ଥକ। ପାଣ୍ଡିଆନ ଯୁଗ ଆରମ୍ଭ ହେଉ ହେଉ ବିଜୁଙ୍କ ଅନ୍ତରଙ୍ଗ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବୀରେନ ମିତ୍ରଙ୍କ ନାତି ରାଜନୀତିକୁ ଆସିଗଲେଣି। କେବଳ ସେ ନୁହନ୍ତି, ଏବେ ନୂଆ ନୂଆ ନେତା ଦଳରେ ମିଶିଲେଣି। ଅଳ୍ପ କିଛିଦିନ ମଧ୍ୟରେ ଦଳରେ ପାଣ୍ଡିଆନଙ୍କ ଅନୁଗତ ସଂଖ୍ୟା ବଢ଼ିଲାଣି, ଯାହା ପାଣ୍ଡିଆନଙ୍କୁ ମିଳିଥିବା ଅଜସ୍ର ଶୁଭେଚ୍ଛା ସ୍ପଷ୍ଟ କରୁଛି। ପାଣ୍ଡିଆନ ଯେତିକି ସକ୍ରିୟ ହେଉଛନ୍ତି, ନବୀନ ଅନୁଗତମାନେ ସେତିକି କୋଣ ଠେସା ହେଉଛନ୍ତି। ଆଗକୁ ନିର୍ବାଚନ ଥିବାରୁ କିଛି ନବୀନ ଅନୁଗତଙ୍କୁ ହାତ ମାରି ରଖାଯାଇଛି। ନିର୍ବାଚନ ସରିବା ପରେ କ୍ଷମତା ପାଣ୍ଡିଆନଙ୍କ ଗୋଷ୍ଠୀକୁ ଆସିଲେ ନବୀନ ଅନୁଗତଙ୍କ ଅବସ୍ଥା ବିଜୁ ଅନୁଗତଙ୍କ ଭଳି ହେବ ବୋଲି ରାଜନୈତିକ ବିଶାରଦମାନେ ଆକଳନ କଲେଣି। ଦେଖାଯାଉ ଆଗକୁ ବିଜେଡ଼ିରେ ଆଉ କ'ଣ କ'ଣ ବଦଳୁଛି। ରିପୋର୍ଟ ଦ କୁଇଭର।